ବିବାହ ଭୋଜି ଖାଇ ଫେରୁଥିବା ବେଳେ ଟାୟାର ଫାଟିଯିବାରୁ କୂଅକୁ ଓଲଟି ପଡ଼ିଲା କାର। ବାହାଘର ଭୋଜି ଖାଇ ଫେରିବା ବେଳେ ଉମରକୋଟରେ ଚାରିଜଣଙ୍କୁ ଅପହରଣ ସନ୍ଦେହ କରାଯାଉଥିଲା। ତେବେ ରାସ୍ତା ନିକଟ ଏକ ପରିତ୍ୟକ୍ତ କୂଅ ଭିତରେ କାର ପଶିଯାଇଥିଲା। ତେବେ କାର ସହ ଚାରିଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମର ଉମରକୋଟ ପ୍ରତିନିଧି ସନ୍ତୋଷ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ରହିଥିଲା? ନିଶ୍ଚୟ ମନ୍ଦା କହିଲେ କହିବା ଯେ ଛତିଶଗଡ଼ରୁ ଉମରକୋଟରୁ ବାହାରିଥିଲା ୟୁବି 3 ନମ୍ବରରୁ ଗୋଟିଏ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ କୋଣ୍ଡା ଗାଁକୁ। କୋଣ୍ଡା ଗାଁରୁ ଯୋଉ ଚାରି ଜଣ ଯାଇଥିଲେ, ଜଣେ ଥିଲେ ଆର୍ଆଇ ସୁପରଭାଇଜର ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ଶଳା ଭାଉଜ ଜଣେ ଥିଲେ, ଆଉ ଶଳା ଥିଲେ, ଆଉ ଗାଡ଼ିର ଡ୍ରାଇଭର ଜଣେ ଥିଲେ। ସେମାନେ ଯାଇଥିଲେ ଛତିଶଗଡ଼ର କୋଣ୍ଡା ଗାଁକୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଭୋଜି ଖାଇଲା ପରେ କୋଣ୍ଡା ଗାଁ ଆଉ କେସକାଲର ମଝିରେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଅଛି, ପେଟ୍ରୋଲ ଟ୍ୟାଙ୍କରେ ସେମାନେ ପେଟ୍ରୋଲ ପକେଇଥିଲେ। ପେଟ୍ରୋଲ ପକେଇଲା ପରେ ଗାଡ଼ି ବାହାରିଥିଲା। ଗାଡ଼ିରୁ ପେଟ୍ରୋଲ ଟ୍ୟାଙ୍କରୁ ବାହାରି 8 କିଲୋମିଟର ଗଲା ପରେ ଗୋଟେ ପରିତ୍ୟକ୍ତ କୂଅରେ ପଡିଯାଇଥିଲା। ଘର ଲୋକ କିନ୍ତୁ ତାର ଦିନ ସକାଳ ପର୍ଯ୍ୟନ୍ତ ତାଙ୍କୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ପରେ କୌଣସି ଖୋଜ ଖବର ନ ପାଇବା ପରେ ପୋଲିସ ଥାନା କୋଣ୍ଡାଗା, କେସକାଲ, କାଙ୍କେର 3ଟି ଜାଗାରେ ତାଙ୍କେ ତାଙ୍କର କୂଅ ଯାଇକି ଖୋଜାଖୋଜି କରିବା ପରେ ନ ପାଇବା ପରେ ପୋଲିସକୁ କମ୍ପ୍ଲେନ୍ କରିଥିଲେ। ପୋଲିସ କମ୍ପ୍ଲେନ୍ କରିବା ପରେ ନାକି ଓଡ଼ିଶା ପୋଲିସ ଯେହେତୁ ନିଜ ଆଡ଼ୁରୁ କମ୍ପ୍ଲେନ୍ ରେଜିଷ୍ଟର କରି ଆଇଆଇସି ଦୀପକ କୁମାର ଜେନା ନିଜେ ତାଙ୍କ ଘରକୁ ଯାଇକି ଛାନବିନ କରିଥିଲେ। ସକାଳୁ କିନ୍ତୁ ଖବର ଆସିଥିଲା କି ଦୁଃଖଦ ଘଟଣାର ଖବର ଆସିଥିଲା, ଚାରି ଜଣ ପରିତ୍ୟକ୍ତ କୂଅରୁ କୂଅ ଭିତରେ କାର୍ଟି ଆଗ ଚକା ବାରେଷ୍ଟ ହେବାରୁ ଗାଡ଼ିଟି କୂଅ ଭିତରେ ପଡିଯାଇଛି ବୋଲିକି କିଛି ପ୍ରତ୍ୟକ୍ଷଦର୍ଶୀ କହିଲେ। କହିବା ପରେ ଦମକଳ ବାହିନୀ ସେ ଜାଗାରୁ ସେ କାର୍ଟିକୁ ଉଦ୍ଧାର କରିଥିଲେ ଆଉ 4ଟି ଲାଶ ଉଦ୍ଧାର କରିଥିଲେ। ଏ ବାବଦରେ ଉମରକୋଟ ଥାନା ଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ କାଙ୍କେର ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। କାଙ୍କେର ଆଇସି ସ୍ପଷ୍ଟୀକରଣ ଦେଇଥିଲେ ଯେ ସାମ୍ନା ଚକ ଫାଟି ଯିବା ଭିତରୁ ଗାଡ଼ିଟି କୂଅ ଭିତରେ ପରିତ୍ୟକ୍ତ କୂଅ ଭିତରେ ପଡିଯାଇଛି ବୋଲିକିନା ମନା କିନେ। ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେହେତୁ କାର୍ଟିର ଆଗ ଚକାଟି ଫାଟି ଯାଇଥିଲା ତେଣୁ କାର୍ଟି ଭାରସାମ୍ୟ ହରାଇ ଏକ ପରିତ୍ୟକ୍ତ କୂଅ ଭିତରକୁ ଫସି ଯାଇଥିଲା, ଫଳରେ ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିଲାଣି କି ସନ୍ତୋଷ? ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି? ପରିବାର ତାଙ୍କ ପୁଅ ସହିତ ଯୋଗାଯୋଗ କରିଥିଲୁ ମ୍ୟାଡମ। ତାଙ୍କ ପୁଅ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଆଉ ଘଟଣାସ୍ଥଳରେ ଅଛନ୍ତି ତାଙ୍କ ପୁଅ। ପୁଅ ଯେତେବେଳେ ପର୍ଯ୍ୟନ୍ତ ଖବର ପାଇନଥିଲେ ସେତେବେଳେ ଆମେ ଖବର ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ପୁଅ ଗୁହାରି କରିଥିଲେ ଯେ ଓଡ଼ିଶା ସରକାର କେମିତି ହେଲେ ମୋ ବାପା ମା ଆଉ ମୋ ମାମୁଁ ମାଇଁଙ୍କୁ ସେମାନେ ଖୋଜିକି ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ଘଟଣାସ୍ଥଳରେ ଅଛନ୍ତି ଆଉ ଛତିଶଗଡ଼ ପୋଲିସଙ୍କ ସହିତ ଯୋଗାଯୋଗରେ ବି ଅଛନ୍ତି। ଏକ ଦୁଃଖଦ ଘଟଣା ଘଟିଯାଇଛି, ଗୋଟେ ମର୍ମାନ୍ତକ ଘଟଣା ଘଟିଯାଇଛି, ଲୋକ ପୁରା ସ୍ତବ୍ଧ ହେଇଯାଇଛନ୍ତି। ଚାରି ଜଣ ମାତ୍ର ଭୋଜି ଖାଇବା ପାଇଁ ଯାଇକିନା ଏକାଥରେ ତାଙ୍କର ଶବ ଫେରୁଛି। ଏ ଘଟଣାକୁ କୋଉଠି ନା କୋଉଠି ଲୋକ ମାନେ ଗ୍ରହଣ କରିପାରୁନାହାନ୍ତି। ତ କ'ଣ ସେଇ ଜାଗାରେ ଯୋଉ ଜାଗାରେ ତାଙ୍କ ଏବେ ଶବ ସତ୍କାର ହବ, ଛତିଶଗଡ଼ରେ ଶବ ସତ୍କାର ହେଲା ପରେ ଓଡ଼ିଶା ପୋଲିସକୁ ସେମାନେ ହସ୍ତାନ୍ତର କରିବେ ବୋଲି କହିଛନ୍ତି ମନ୍ଦାକିନୀ। ତେବେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ତାଙ୍କ ପୁଅ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେମାନଙ୍କର ଶବ ମଧ୍ୟ ସତ୍କାର କରାଯିବ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି? ପୋଲିସର ତଦନ୍ତର ଦିଗ କ'ଣ ରହିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ମିଳିପାରୁଛି କି ସନ୍ତୋଷ? ନିଶ୍ଚୟ ମନ୍ଦାକିନୀ କହିବା, ଯେହେତୁ ସେ ତାଙ୍କ ପୁଅ ଛତିଶଗଡ଼ କେସକାଲ କାଙ୍କେର କୁଣ୍ଡାଗା 3ଟି ଥାନାରେ ଅଭିଯୋଗ କରିଥିଲେ, ଓଡ଼ିଶା ପୋଲିସ ନବରଙ୍ଗପୁର ଉମରକୋଟ ପୋଲିସ ନିଜ ଆଡ଼ରୁ ଦୀପକ କୁମାର ଜେନା ତାଙ୍କ ଘରେ ଯାଇକି ଛାନବିନ କରିଥିଲେ। ଯେହେତୁ ସେତେବେଳେ କିଛି ସ୍ପଷ୍ଟୀକରଣ ନଥିଲା ଯେ ଗାଡ଼ିଟି କୁଆଡ଼େ ଗଲା, ମୋବାଇଲ ତା ରାତି 10ଟା ଅଧେରୁ ସୁଇଚ୍ ଅଫ୍ ହେଇଯାଇଥିଲା, ସେ ବାବଦରେ କୌଣସି ସୂଚନା ନଥିଲା। ତ ଯେତେବେଳେ ସୂଚନା ପାଇଲେ କି ନାଇଁ ପରିତ୍ୟକ୍ତ କୂଅରେ ଗାଡ଼ିଟି ପଡ଼ିଯାଇଛି, କୌଣସି କାରଣ ବଶତଃ ପରିତ୍ୟକ୍ତ କୂଅରେ ପଡ଼ିଯାଇଛି, ତ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସକୁ ସ୍ପଷ୍ଟୀକରଣ ଦେଇଥିଲା ଯେ ଏମିତି ଘଟଣାଟା ଘଟିଛି ଆଉ ଏତିକି କହିଥିଲା। ନିହାତି ଭାବରେ, ତେବେ ଯେମିତିକି ଆପଣ ଆଲୋଚନା କରୁଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସକୁ ଯୋଗାଯୋଗ କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଥିବାରୁ ତାଙ୍କ ପରିବାରରେ ମଧ୍ୟ ଶୋକାକୁଳ ପରିସ୍ଥିତି ଦେଖିବା ପାଇଁ ମିଳିଛି। ତେବେ ସନ୍ତୋଷ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
বিশ্বাস করি পার না মন্দাকনি যে গোটে ভোজি খাইকিনা বাহারিলে কেমতি হঠাৎ টায়ার ফাটিলা সে যে পরিতপ্তি কুয়ারে গাড়ি পড়িলা লোক চলাচল ছিল রাতে দশটা অধরে সেতবে সে রাস্তায় গাড়ি চলাচল হোতলা লোক সন্দেহ করুচন্তি যে এটা কেমতি এটা গোটে ঘটনা ঘটলা পুলিশ আর স্পষ্টীকরণ রকন্তু বলিকি স্থানীয় বাসিন্দা অভিযোগ করছন্তি। तेबे संतोष जमिति पूर्वरु आमे देखुथिले जे एहा अपहरण नुए एक दुर्घटना तेबे परिवार लोके प्रथमे अपहरण र अभिजोग काहे के आनिथिले सेने कोनसी सूचना मिलि पारछु कि ने परिवार लोक जेतबेले अभिजोग कले राती 10टा रु राती 10टा रु राती 10टा रु कोनसी तेबे खोज खबर पाइनथिले सेते पई प्रथमे से माने अपहरण बोली भाबिथिले किंतु परे से माने जानिया पई पाइथिले जे कारटीर जेतु आग चक्काटी फाटी जाइथिला तेनु भारसाम्य हराई एक परित्यक्त कुओ भितरकु फसी जाइथिला कारटी एवं सेथिरे जो माने यात्रा करथिले समस्तंकर मृत्यु घटतबालो तांको परिवार रे वर्तमान शोकाकुल परिस्थिति देखापी मिली आप नजर रखिता बहुत बहुत धन्यवाद संतोष आपंकर तमाम सूचना पर।